ବ୍ରେଟଲି ସୂର୍ଯ୍ୟକୁମାରଙ୍କୁ ଦେଲେ ଉପଦେଶ, ସୂର୍ଯ୍ୟକୁମାରଙ୍କୁ ନେଇ ଦେଲେ ବଡ଼ ବୟାନ, ଭାରତ ପାଇଁ ବିଶ୍ୱକପ୍ ଜିତାଇବେ ସୂର୍ଯ୍ୟକୁମାର, ଆଇସିସି ଟ୍ରଫି ପାଇଁ ଭାରତର ଅପେକ୍ଷା ଜାରି ରହିଛି, ଭାରତ 2013ରେ ଚାମ୍ପିଅନ୍ସ ଟ୍ରଫି ଜିତିବାର 9 ବର୍ଷ ବିତିଗଲାଣି। ସେବେଠାରୁ ଅନେକ ପରିବର୍ତ୍ତନ ହୋଇଛି। ଭାରତୀୟ ଦଳରେ ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ରାହୁଲ ଦ୍ରାବିଡ କୋଚ୍ ହୋଇଛନ୍ତି, ତଥାପି କୌଣସି ଫଳ ମିଳିନାହିଁ। କିନ୍ତୁ ଟାଇଟେଲ୍ ଜିତିବା ପାଇଁ ଭାରତର ଅପେକ୍ଷା ଦୀର୍ଘ ହେଉଛି। ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଟଲି ଆଶା କରିଛନ୍ତି ଯେ ଭାରତ ପାଇଁ ବିଶ୍ୱକପ୍ ସୂର୍ଯ୍ୟକୁମାର ଜିତାଇ ପାରିବେ। ସେ କହିଛନ୍ତି ସୂର୍ଯ୍ୟକୁମାର ହେଉଛନ୍ତି ନୂଆ ଗ୍ଲୋବାଲ୍ ସୁପରଷ୍ଟାର। ସେ କହିଛନ୍ତି ସୂର୍ଯ୍ୟକୁମାର ବର୍ତ୍ତମାନ ସମୟରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଟନ୍ତି। ମୁଁ ଆଶା କରୁଛି ସେ ଭାରତ ପାଇଁ ବିଶ୍ୱକପ୍ ଜିତାଇବେ। ମୁଁ ତାଙ୍କୁ ଖେଳୁଥିବାର ଦେଖିବାକୁ ପସନ୍ଦ କରେ। ବ୍ରେଟଲି କହିଛନ୍ତି ଯେ ସେ ଯେଉଁ ଅସମ୍ଭବ ସଟ୍କୁ କାର୍ଯ୍ୟକାରୀ କରନ୍ତି ତାହା ମୋତେ ବହୁତ ଭଲ ଲାଗେ।